ଶିଶିର ମେଳାରେ ହଠାତ୍ ମାଉସୀ ଜଣକ କାହିଁକି ରାଗିଗଲେ ଚାଲନ୍ତୁ କହୁଛୁ। ତ କଥାଟା ଏମିତି ଥିଲା କି କାଲି ରାତିରୁ ବାବା ମତେ କହିଥିଲେ କଟକ ବାଲିଯାତ୍ରା ପଡ଼ିଆରେ ଶିଶିର ମେଳା ପଡିଛି। ଯେହେତୁ ଆମ ଘର କଟକରେ ତ ମୁଁ ଏଟାକୁ ବିଲକୁଲ ମିସ୍ କରିପାରିବି। ଆଉ ମତେ ମେଳା ବୁଲିବାକୁ ତ ବହୁତ ଭଲ ଲାଗେ କାହିଁକି ନା ମୁଁ ସେଇ ବାହାନାରେ କିଛିଟା ଛୋଟ ଛୋଟ ସପିଂ କରେ। ସେଥିପାଇଁ ମୁଁ ଡେରି ନ କରିକିନା ବାବା ମାମାଙ୍କ ସହିତ ମୁଁ ବାହାରି ପଡିଲି ଶିଶିର ମେଳା ବୁଲିବା ପାଇଁ। ତା ପୂର୍ବରୁ ବାବା ମାମା ଟିକେ ଚାହା ପିଇଥିଲେ and ତା ସହିତ ବାଦାମ କିଣିଥିଲେ। ଆମେ ଯାଇକି ପହଞ୍ଚି ଗଲୁ ମେଳାରେ। ଅବଶ୍ୟ ଖରାବେଳେ ଲୋକଙ୍କର ଭିଡ ବେଶୀ ନଥିଲା ବଟ୍ ବହୁତ ସୁନ୍ଦର ସୁନ୍ଦର ଜିନିଷ ପଡିଥିଲା। ଆଉ ଅନ୍ୟ ମେଳା ଅପେକ୍ଷା ଏଇ ମେଳାରେ ଯୋଉ ସବୁ ଜିନିଷ ପଡିଥିଲା ତା ପ୍ରାଇସ୍ ମଧ୍ୟ ଠିକ ଠାକ ଲାଗିଥିଲା। ତ ଆପଣ ମାନେ ବି ଚାହିଁଲେ ଏଠୁ ସପିଂ କରିପାରିବେ। and ଏଇ ଛୋଟ ଛୋଟ ମାଟି କଣ୍ଢି ଗୁରାକ ମତେ ବହୁତ କ୍ୟୁଟ୍ ଲାଗୁଥିଲେ। ହେଲେ କଣ ହବ ମୁଁ ତ ଆଣି ପାରିଲିନି। and ଆପଣ ମାନେ ଏଠି ବହୁତ ସାରା ୟୁନିକ୍ ଜିନିଷ ପାଇପାରିବେ ଯେମିତି କି କେବଳ କାଗଜରେ ଏତେ ସୁନ୍ଦର ସୁନ୍ଦର ଆର୍ଟ। ଆଉ ଯୋଉ ଆପଣ ମାନେ ଏଇ ସୁନ୍ଦର ବକ୍ସଟା ଦେଖୁଛନ୍ତି ଏଇ ବକ୍ସଟା ପୁରା ପୁରି ପେପରରେ ତିଆରି ହେଇଛି। ଦେନ୍ ଏଠି ମାଉସୀ ବହୁତ ସାରା ଦେଶୀ ଜିନିଷ ବିକ୍ରି କରୁଥିଲେ। ଆଉ ତା ଭିତରେ ଏଠି ଗୋଟେ ଦେଶୀ ଚାଉଳ ବିଷୟରେ ଡିସ୍କସନ କରୁଥିଲେ ଯୋଉଟା କି ହାତରେ କଟା ହେଇଛି ଆଉ ସେଇଟା ଭଗବାନଙ୍କ ପାଖରେ ପ୍ରସାଦ ଲାଗି ଯୋଉଟା କି ଆମେ ସେଇଟା ଜାଣିନୁ କି ଏବେ ସେ ସବୁ ଜିନିଷ ମିଳୁନି। ଆପଣ ମାନେ କେବେ ଏମିତି ଚାଉଳ ଦେଖିଥିଲେ? ଆଉ ତା ଛଡା ଯଦି ଆପଣ ମାନଙ୍କୁ ମୋ ଆଉଟଫିଟ ର ଲିଙ୍କ ଦରକାର ତାହେଲେ କମେଣ୍ଟ। ତ ଆସିଲା ବେଳେ ବାଟରେ ଗୁପଚୁପ ନେଇକି ପଳେଇ ଆସିଥିଲି ତ ତାକୁ ଖାଇଥିଲି। ଦେନ୍ ମୁଁ ଖାଇଥିଲି ସ୍ୱିଟ କର୍ନ।